ବିଜୁ ଜନତା ଦଳର ଆମର ଜନସମ୍ପର୍କ ଆରମ୍ଭ ହୋଇଛି 2 ତାରିଖରୁ। ସେଇ ଦୃଷ୍ଟିରୁ ମୁଁ ବି ଯାଇଥିଲି, ଯେହେତୁ ମୁଁ ଜଣେ ବିଜୁ ଜନତା ଦଳର ନାରୀ ନେତ୍ରୀ। ମୁଁ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲି ଏବଂ ତାଙ୍କର ଦୁଃଖ ସୁଖ ବିଷୟରେ ବୁଝିଥିଲି। ସେ ତାଙ୍କୁ କ'ଣ ପାଇଁକି ସେ ମୋତେ ଏମିତି ଆକ୍ରମଣ କଲେ ମୁଁ କହିପାରିବିନି, କିନ୍ତୁ ସେମାନେ କହିବା କଥା, ସେ ଗୁଣ୍ଡାମାନେ କହିବା କଥା ଯେ ତାଙ୍କୁ ମାନ୍ୟବର ବିଧାୟକ ପଠେଇଛନ୍ତି। ବିଧାୟକ ତାଙ୍କୁ କହିଛନ୍ତି ଯେ ତୁମେ ଆଉ ପଞ୍ଚାୟତରେ ବୁଲି ପାରିବନି, ତୁମେ ବିଜେଡି ପତାକା ଲଗେଇ ପାରିବନି, ତୁମେ ସେ ପତାକାକୁ କାଢିକି ଫିଙ୍ଗ, ନହେଲେ ତୁମକୁ ସେ ଗାଡି ସହ ଜୀଅନ୍ତା ଜାଳିଦେବି ବୋଲି ସେମାନେ ମୋତେ ଧମକେଇଛନ୍ତି ପବ୍ଲିକ ପ୍ଲେସରେ। କିଏ ଏବଂ କୋଉମାନେ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ ସେମାନେ କିଏ? ଆଜ୍ଞା, ସେମାନେ ତାଙ୍କ ଭିତରୁ 4 ଜଣଙ୍କ ନାଁ ମୁଁ ଜାଣିଛି, ବାକି ଅନ୍ୟମାନଙ୍କର ନାଁ ଜାଣିନି। ଜଣେ ହେଉଛନ୍ତି ସୀତା ବଲି ଶେଖ, ତାଙ୍କୁ ଅତିକ ବୋଲି ଡାକନ୍ତି, ଏବଂ ଆଉ ଜଣେ ଅଛନ୍ତି ମନଦୀପ ପାଇକ ରାୟ, ଏବଂ ଆଉ ଜଣେ ଅଛନ୍ତି ଦେବାଶିଷ ସାହୁ, ଆଉ ଆମର ଆଉ ଜଣେ ଅଛନ୍ତି ରମଣ ପଟ୍ଟନାୟକ। କିନ୍ତୁ ଏମାନଙ୍କ ନାଁରେ ଫୌଜଦାରୀ ମାମଲା ଅଲରେଡି ଅଛି, ମୁଁ ବି ଜାଣିବାକୁ ପାଇଛି, ଏବଂ ତାଙ୍କ ଅନେକ ଫୌଜଦାରୀ କେସ୍ ଅଛି। ସେମାନେ ବାହାରେ ବୁଲିବାରୁ ଏଭଳି ଅଶ୍ଳୀଳତା ଏବଂ ଏମିତି ଅଭଦ୍ରାମୀ କରୁଛନ୍ତି, ଏବଂ ସେମାନେ ଯୋଉ ଅରାଜକତା କରୁଛନ୍ତି ତାକୁ ମୁଁ ବିରୋଧ କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହିନାହାନ୍ତି ଯେ ଏଭଳି ତାଙ୍କ ନାଁ ନେଇକି ଏମିତି ଗୁଣ୍ଡାରାଜ ଚଲେଇବେ ବୋଲି। ଯୋଉ ମଞ୍ଜିତ କୁହନ୍ତୁ, ଦେବାଶିଷ ସାହୁ କୁହନ୍ତୁ, ଏମାନେ ତ ସବୁ ବିଜୁ ଛାତ୍ର ଜନତା ଦଳର ଏବଂ ଏମାନଙ୍କ ନାଁରେ ଆଗରୁ ବି ଅଭିଯୋଗ ଅଛି। ପୁଲିସ କାହିଁକି ତାଙ୍କ ବିରୋଧରେ ଆକ୍ସନ ନଉନି? ଦଳ କାହିଁକି ତାଙ୍କ ବିରୋଧରେ ଆକ୍ସନ ନଉନି? କହୁଛନ୍ତି ନା, କହୁଛନ୍ତି ମାନ୍ୟବର ବିଧାୟକ ତାଙ୍କୁ ସପୋର୍ଟିଂ କରୁଛନ୍ତି, ତାଙ୍କ କଥାରେ ସେ କରୁଛନ୍ତି ଏଇ ଗଣ୍ଡଗୋଳଟା, ସେ ତାଙ୍କ କଥାରେ କରୁଛନ୍ତି। ତେଣୁକରି ପୋଲିସ ଆକ୍ସନ ନବୁ କେମିତି? ମାନ୍ୟବର ବିଧାୟକ ସେଟାକୁ ଚାପି ଦେବା ପାଇଁ ବସୁଛନ୍ତି, ସେ ଗୁଣ୍ଡାରାଜ ସିଏ ନିଜେ କରୁଛନ୍ତି। ମାନ୍ୟବର ବିଧାୟକ କରୁଛନ୍ତି କିନ୍ତୁ ଆଙ୍କ ମାଧ୍ୟମରେ କରଉଛନ୍ତି। ଓକେ, ଇଏ ମାନ୍ୟବର ବିଧାୟକ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଦୟା ଟିକେ ସ୍କ୍ରିନକୁ ଆଣନ୍ତୁ, ମୁଁ ଦେଖେଇବି ଇଏ କିଏ କିଏ ସମାନ ସେମାନେ ସେମାନେ କିଏ କିଏ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବାବୁ ହେଉଛନ୍ତି ରମଣ ପଟ୍ଟନାୟକ, ୟାଙ୍କ ଭିଜୁଆଲ ବି ଅଛି ମ୍ୟାଡ଼ାମଙ୍କ ଗାଡ଼ି ସାମ୍ନାରେ। ଇଏ ହେଉଛନ୍ତି ରମଣ ପଟ୍ଟନାୟକ, ଏବଂ ଇଏ ଅଲି, ଇଏ ଆତିଫ ଅଲି, ଏବଂ ୟାକୁ ଟିକେ କ୍ଲୋଜରେ ନିଅନ୍ତୁ ଏବଂ ଦେଖନ୍ତୁ ଏମାନେ ସବୁ ଅଛନ୍ତି। ଇଏ ହେଉଛନ୍ତି ମଞ୍ଜିତ, ଇଏ ମଞ୍ଜିତ, ଇଏ ମାଆକୁ ସମ୍ମାନର କଥା କହୁଛନ୍ତି ଏବଂ ଆମକୁ ଘେରିକି ଗୁଣ୍ଡାଗର୍ଦ୍ଦି କଲାବେଳେ କହୁଥିଲେ ମାଆକୁ ସମ୍ମାନ। ବାବା ତମେ ଆଗ ଶିଖ, ବିଜୁ ଛାତ୍ର ଜନତା ଦଳ ତମ ମୁଖିଆ କହୁଛନ୍ତି, ଏବଂ ଇଏ ମଞ୍ଜିତ, ଇଏ ରମଣ, ଏମାନେ ମହିଳାଙ୍କୁ କିଭଳି ଭାବେ ଅସମ୍ମାନ କଲେ ଆପଣ ଶୁଣୁଥିଲେ ଜ୍ୟୋତ୍ସ୍ନା ମ୍ୟାଡ଼ମ ଯାହା କହୁଛନ୍ତି। ଜ୍ୟୋତ୍ସ୍ନା ମ୍ୟାଡ଼ମ, ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଆପଣ ଏତଲାରେ ବି ଉଲ୍ଲେଖ କରିଛନ୍ତି, ତାକୁ ପଢ଼ି ବି ହେବନି। ଏମାନେ ସବୁ ସମୀର ଦାସଙ୍କ ବଳରେ ବଳିଆନ, ଏବଂ ଏ ଆବିଦ ଅଲିଙ୍କ ନାଁରେ ବ୍ଲାକମେଲିଂର ସାଙ୍ଘାତିକ ଅଭିଯୋଗ ଅଛି, ଜଣେ ହିନ୍ଦୁ ଯୁବତୀଙ୍କୁ ବ୍ଲାକମେଲ୍ କରୁଥିଲେ। ସେ ଦେବାଶିଷ ସାହୁ ନିଜ ଦଳର କର୍ମୀଙ୍କୁ ଅପହରଣ କରି ନେଇକି ଗୁଣ୍ଡାଗର୍ଦ୍ଦି କରୁଥିଲେ, ଏମିତି ଗୁଣ୍ଡାଙ୍କୁ ପାଳିଛନ୍ତି ସମୀର ଦାସ? ଆମେ ସମସ୍ତେ ଜାଣୁଛନ୍ତି ଯେ ସେ ଭୁଲ କରୁଛନ୍ତି, କିନ୍ତୁ ତାଙ୍କୁ ବାଧ୍ୟତାମୂଳକ ସପୋର୍ଟିଂ ବି କରୁଛନ୍ତି, କିଛି ତାଙ୍କ ପାଖରେ ଅପସନ୍ ନାହିଁ, କଣ କରିବେ? ଯେହେତୁ ମୁଁ ଜଣେ ନାରୀ ନେତ୍ରୀ ହେଇକି ସେତେବେଳେ ମତେ ସେ 2 ସଡ଼କରେ 2 ବଜାରରେ ସେ ମୋତେ ଗାଳି କରୁଛନ୍ତି ଏବଂ ମୋତେ ମାରିଦଳ ପାଇଁ ଧମକ ଦଉଛନ୍ତି, ତାଙ୍କର ସାହସଟା କଣ ଦେଖନ୍ତୁ ଦଉଛନ୍ତି, ତାଙ୍କର ସାହସଟା କଣ ଦେଖନ୍ତୁ, ସାଧାରଣ ଲୋକଙ୍କ ପରିସ୍ଥିତି କଣ ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।